କରିବାର ନାହିଁ ନା। ରେଙ୍ଗାଲି ବାମ କେନାଲ ନିକଟରୁ ପରିତ୍ୟକ୍ତ ଅବସ୍ଥାରେ 2 ଜଣ ଶିଶୁ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଡ଼ିମାଳି କେନାଲ ନିକଟରୁ ଏହି 2 ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଗାଁର ଜଣେ ମହିଳା କେନାଲ ନିକଟକୁ ଯାଇଥିବା ବେଳେ ଏକ ଖାଲ ଜାଗାରେ ଅସୁସ୍ଥ ଅବସ୍ଥାରେ ଏହି 2 ଶିଶୁଙ୍କୁ ଦେଖିବାକୁ ପାଇଥିଲେ। ସେ ଗାଁର ଯୁବ ସମାଜସେବୀ ଯୋଗେଶ୍ୱର ନାୟକଙ୍କୁ ଖବର ଦେବା ପରେ ଦୁହେଁ ଉଭୟ ଶିଶୁଙ୍କୁ ଉଦ୍ଧାର କରି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଚିକିତ୍ସା ପରେ ଜିଲ୍ଲା ଶିଶୁ ସୁରକ୍ଷା କମିଟିକୁ ଖବର ଦିଆଯାଇଥିଲା। ସୁରକ୍ଷା କମିଟି ଉଭୟ ଶିଶୁଙ୍କୁ ଢେଙ୍କାନାଳ ଶିଶୁ କଲ୍ୟାଣ ସମିତିକୁ ନେଇଛନ୍ତି। ଉଦ୍ଧାର ଶିଶୁଙ୍କ ମଧ୍ୟରେ ଜଣେ 5 ବର୍ଷିଆ ଝିଅ ଥିବା ବେଳେ ଅନ୍ୟ ଜଣକ 3 ବର୍ଷର ପୁଅ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ ଲାଇନ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ। ରାକେଶ, କିଭଳି ପରିସ୍ଥିତିରେ 2 ଶିଶୁ କେନାଲ ନିକଟକୁ ଆସିଲେ ଏବଂ କିଏ ଛାଡ଼ିଛି ଏ ନେଇ କୌଣସି ସୂଚନା ମିଳିଛି ଏପର୍ଯ୍ୟନ୍ତ? ହଁ ସାର୍, କୁହାଗଲା ଆଜି ଏମିତି ଏକ ଅଭାବନୀୟ ଘଟଣା ଘଟିଥିଲା କାମାକ୍ଷାନଗର ଜିରିଡାମାଳି ଠାରେ। ଜିରିଡାମାଳି କେନାଲ ନିକଟରେ ଏକ ଅପରିତ୍ୟକ୍ତ ଖାଲ ଜାଗା ଥିଲା। ସେଇ ପାଖ ପଡୋଶୀ ଜଣେ ବାସନ୍ତୀ ନାୟକ ବୋଲି ଜଣେ ମହିଳା ଅଳିଆ ପକେଇବା ପାଇଁ ସେଠି ଯାଇଥିଲେ। ସେଠି ସେ ଦେଖିଲେ ଯେ 2ଟି ଶିଶୁ ଅଛନ୍ତି, ଜଣେ ଝିଅ 5 ବର୍ଷ, ପୁଅଟି 3 ବର୍ଷ। ଆଉ ପୁଅଟି ସମ୍ପୂର୍ଣ୍ଣ ରୂପେ ଅସୁସ୍ଥ ଥିଲା, ସେ ଥରୁଥିଲା, ଆଉ ଝିଅଟି ମଧ୍ୟ ଅସୁସ୍ଥ ଥିଲା। ତାପରେ ସେ ଏହା ଦେଖିଲା ପରେ ସଙ୍ଗେ ସଙ୍ଗେ ସେ ଯୁବ ସମାଜସେବୀ ଯିଏକି ଯୋଗେଶ୍ୱର ନାୟକ ଅଛନ୍ତି, ତାଙ୍କୁ ସେ ଖବର ଦେଇଥିଲେ। ଖବର ଦେଲା ପରେ ସେ ତୁରନ୍ତ ଆସି ପହଞ୍ଚି ଉଭୟ, ଯାହା ସୂଚନା ଅଛି ଉଭୟ ଭାଇ ଭଉଣୀ ହେବେ, ଆଉ ତାଙ୍କ ମା କୁଆଡେ ଯାଇଛନ୍ତି କଣ ସେ ବିଷୟରେ ସେ କିଛି କହିପାରୁନାହାନ୍ତି, କିନ୍ତୁ ବାପାଙ୍କ ପାଖରେ ସେ ରହୁଥିଲେ ବୋଲି ଯାହା ସୂଚନା ରହୁଛି। କିନ୍ତୁ ବାପାଙ୍କ ନାଁ ସେ ଠିକରେ କହିପାରୁନାହାନ୍ତି, କେବଳ ଏତିକି କହୁଛନ୍ତି ତାଙ୍କ ବାପା ନାଁ ବାଲିଆ, ଆଉ କୌଣସି ସାଙ୍ଗେ ମଧ୍ୟ କହିପାରୁନାହାନ୍ତି। ଆଉ ଝିଅ ରାକେଶ, ଉଭୟ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି? ସେମାନେ ସୁସ୍ଥ ଅଛନ୍ତି? ହଁ, ସେମାନଙ୍କୁ ଯେତେବେଳେ ଉଦ୍ଧାର କଲା ପରେ କାମାକ୍ଷାନଗର ଉପଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। ଏଠାରେ ତାଙ୍କୁ ଅସୁସ୍ଥ ଥିବାରୁ ଯାହା କିଛି ଔଷଧ ପତ୍ର ଦିଆଯାଇଥିଲା। ଦେଲା ପରେ ଢେଙ୍କାନାଳର ଶିଶୁ ସୁରକ୍ଷା ଟିମକୁ ଖବର ଦିଆଯାଇଥିଲା। ସେଠି ଆଶା ଚାଇଲ୍ଡ ଲାଇନ ସବ୍ ସେଣ୍ଟରର କର୍ମକର୍ତ୍ତା ମାନେ ଆସିଥିଲେ। ଗଣମାଧ୍ୟମରୁ ଖବର ପାଇଲା ପରେ ସେମାନେ ଉଭୟ ଶିଶୁଙ୍କୁ ଉଦ୍ଧାର କରି ନେଇ ବର୍ତ୍ତମାନ ଢେଙ୍କାନାଳ ସିଡବ୍ଲ୍ୟୁସିରେ ସ୍ଥାନାନ୍ତର କରିଛନ୍ତି। ଯାହା ଆମେ କଥା ହେବୁ ତାଙ୍କ ସହିତ, ସେ କହିବା କଥା ହେଲା ଯେ ସେମାନେ ବିଶେଷ କହିପାରୁନାହାନ୍ତି, ତାଙ୍କ ଘର କେବଳ ଜିରିଡାମାଳି ଆଉ ତାଙ୍କ ବାପାଙ୍କ ପାଖରେ ରହୁଛନ୍ତି, ଏତିକି ସେ କହିପାରୁଛନ୍ତି, ଅଧିକ ସେ ବିଶେଷ କହିପାରୁନାହାନ୍ତି। ଆଉ ଆଗକୁ ଦେଖାଯିବ ବର୍ତ୍ତମାନ ସ୍ୱାସ୍ଥ୍ୟ ଏନେଇ ବର୍ତ୍ତମାନ ରାକେଶ, ପୋଲିସ ତଦନ୍ତ କରିବ କି ତାଙ୍କ ବାପା ମା କିଏ ଏବଂ କିଏ ଏଭଳି ଅବସ୍ଥାରେ ଛାଡ଼ିଛି ପିଲାମାନଙ୍କୁ? ହଁ, ବର୍ତ୍ତମାନ ତ ସେଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ଯେତେବେଳେ ଶିଶୁ ଦୁଇଟି ବହୁତ କମ ବୟସର ଅଛନ୍ତି, ସେମାନେ ମଧ୍ୟ ଠିକରେ କହିପାରୁନାହାନ୍ତି ତାଙ୍କ ବାପା କିଏ ଆଉ ତାଙ୍କ ଘର କୋଉଠି। କେବଳ ଏତିକି ସେ କହୁଛନ୍ତି ଘର ଜିରିଡାମାଳି, ସେତିକିରୁ ହିଁ ସୂଚନା କିଛି ମିଳିପାରେନି, କାରଣ ଜିରିଡାମାଳି ଅଞ୍ଚଳରେ ବହୁତ ବାହାରୁ ଲୋକ ଆସୁଛନ୍ତି, ସେମାନେ ସେଠି କୋଉଠି ଆଶ୍ରୟ ନେଇକି ରହିଯାଉଛନ୍ତି। ତ ଇଏ ବି ସେମିତି ଏକ ଘଟଣା ହେଇଥାଇପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ସେ ବିଷୟରେ ସବିଶେଷ ସୂଚନା ମିଳିପାରିଲେ ସେମାନେ ଆଶା ରଖିଛନ୍ତି ହୁଏତ ସେମାନେ ଆଗକୁ ଯଦି କିଛି ମନେ ପକେଇ ପିଲା ଯଦି କହିପାରିବେ, ତାହେଲେ ସେମାନେ ତାଙ୍କର ଉପଯୁକ୍ତ ପ୍ରମାଣପତ୍ର ଦେଲା ପରେ ତାଙ୍କ ବାପା ମାଙ୍କୁ ସ୍ଥାନାନ୍ତର କରାଯିବ, ଯାହା ସୂଚନା ଅଛି ଆମ ପାଖରେ ଅଛି। ବିଲକୁଲ, ଏକ କେନାଲ ନିକଟରୁ ପରିତ୍ୟକ୍ତ ଅବସ୍ଥାରେ 2 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ରାକେଶ ଦେଉରୀ, ଆମକୁ ଅଧିକ ସୂଚନା ଦଉଥିଲେ।